ଆପଣମାନଙ୍କୁ ଦେଖିକି ହିଁ ଜଣାପଡ଼ିଯାଉଥିବ କେତେ ସୁନ୍ଦର ଦିଶୁଛି ଏ ଫୁଲ। ତ ଆଜି ଏହି ଫୁଲର ଏକ ରେସିପି ବନେଇବି, ତାହା ପୁଣି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଏକ ବିନା ପିଆଜ ରସୁଣର ରେସିପି କରିବା, ତାହା ପୁଣି ବୋଇତାଳୁ ଫୁଲ ବରାର। ତ ଚାଲନ୍ତୁ ସେଥିପାଇଁ କ'ଣ କ'ଣ ସବୁ ନେଇଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଫ୍ରେଣ୍ଡସ୍, ଆମେ ଏହା କର୍ଣ୍ଣଫ୍ଲୋର୍ ଆଉ ବେସନ ମିଶେଇକି କରିବା। ତ ସେଥିପାଇଁ ଦେଖନ୍ତୁ ମୁଁ ଏଠି 3-4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି, ସେମିତି 4-5 ଚାମଚ ବେସନ ଏଠି ନେବି। ଏଥର ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବା, ବେଶୀ ପକେଇବାନି। ଗରମ ମସଲା 1/2 ଚାମଚ ଜିରା ଗୁଣ୍ଡ, 1/2 ଚାମଚ ଧନିଆ ଗୁଣ୍ଡ, ଆଉ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତାକୁ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇବେ। ଦେଖନ୍ତୁ ମୁଁ କିପରି ଗୋଳଉଛି, ଆମର ବ୍ୟାଟର୍ଟି ନା ପାଣିଆ କରିବେ ନା ବେଶୀ ବହଳିଆ କରିବେ, ତ ମିଡ଼ିୟମ୍ ସାଇଜ୍ ରଖିବେ। ଏକାଥରକରେ ସବୁ ପାଣି ଢାଳି ଦେବେନି, ଅଳ୍ପ ଅଳ୍ପ ଢାଳିବେ, ଯେହେତୁ ଆମେ ବିନା ପିଆଜ ରସୁଣରେ ବୋଇତାଳୁ ଫୁଲ ବରା କରୁଛନ୍ତି। ତ ଏଠି ଆମର ଆଉ ପିଆଜ ରସୁଣ କି ଅଦା କିଛି ପେଷ୍ଟ ଆମେ ଦେବାନି, ଖାଲି ଆମେ ଜିରା ଗୁଣ୍ଡ, ଆମର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏତିକି ପକେଇକି ଆମେ କରିବା। ଦେଖନ୍ତୁ ଆମର ଏଥର ବ୍ୟାଟର୍ଟି ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ମୁଁ କେତିକି ପତଳା କରିଛି, ବେଶୀ ପତଳା ନାହିଁ କି ମିଡ଼ିୟମ୍ ଧରଣର ମୁଁ ରଖିଛି। ବ୍ୟାଟର ଏଥର ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମର ବୋଇତାଳୁ ଫୁଲକୁ ମୁଁ ଭଲ ଭାବରେ କାଟିକି ରଖିଥିଲି, ତାକୁ ପରିଷ୍କାର କରିକି ଧୋଇ ଦେଇଛି। ଫ୍ରେଣ୍ଡସ୍, ଉପରେ ଥିବା ଆଇ ବଟନ୍ ଆପଣମାନେ ଚେକ୍ କରିପାରିବେ, ମୁଁ ଆହୁରି ବି 2 ପ୍ରକାରର ବୋଇତାଳୁ ଫୁଲ ବରା କରିଛି, ଆପଣମାନେ ଯାଇକି ଦେଖିପାରିବେ। କଢ଼େଇ ଏଥର ତାତିଗଲାଣି, ତ ଏଥର କ'ଣ କରିବା, ରିଫାଇନ୍ ତେଲ ପକେଇବା। ରିଫାଇନ୍ ତେଲ ପକେଇ ସାରିଲା ପରେ କ'ଣ ହେବ, ତେଲ ଯେତେବେଳେ ଆମର ତାତିବ ସେତେବେଳେ ଆମେ ବୋଇତାଳୁ ଫୁଲକୁ ଆମର ବେସନ ଯେଉଁ ବ୍ୟାଟର ରେଡ଼ି କରିଥିଲେ ସେଇଥିରେ ବୁଡ଼େଇବା। ଦେଖେଇବି ମୁଁ ଏଥର କେମିତି କରିକି କଢ଼େଇରେ ପକେଇବି, ତ ସେମିତି ଆପଣମାନେ ବି କରିବେ। ଦେଖନ୍ତୁ ଏଥର ତେଲକୁ ଟିକେ ଚାରିଆଡ଼େ ଖେଳେଇ ଦେବା, ଏଥର ଏମିତି ବୋଇତାଳୁ ଫୁଲକୁ ଆମେ ବ୍ୟାଟରରେ ଏମିତି ଗୋଳେଇ ଦେବା, ଭଲ ଭାବରେ ପୋଛି ଦେବା। ଦେଖନ୍ତୁ ମୁଁ ଏଥର ରଖିଦେଲି କଢ଼େଇରେ, ତ ଏମିତି ଆପଣମାନେ ଗୋଟେ ଗୋଟେ କରିକି ଥୋଇବେ। ତାପରେ ଗ୍ୟାସର ଫ୍ଲେମ୍କୁ ଏଇଠି କ'ଣ କରିବେ ନା ମିଡ଼ିୟମ୍ ରଖିଦେବେ, ଘୋଡ଼େଇ ଦେବେ 2 ମିନିଟ୍। ପରେ କ'ଣ କରିବେ ନା ଆମର ଘୋଡ଼ଣୀ ଖୋଲିକି ଦେଖିବେ, ଆମର ବୋଇତାଳୁ ଫୁଲ ବରାକୁ କ'ଣ କରିବେ ନା ଏପଟ ସେପଟ ଲେଉଟେଇ ଦେବେ। ଦେଖନ୍ତୁ ଆମର କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି, ଆମର ଗୋଟେ ପଟ ହେଇଯାଇଛି, ତ ଆର ପଟଟା ହେଇସାରିଲା ପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ଆମର ଏଥର ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ବେସନରେ ତିଆରି ବୋଇତାଳୁ ଫୁଲ ବରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରି ତଳେ ବେଲ୍ ଆଇକନ୍କୁ ଦବାଇ ଦେବେ, ତା ସହିତ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କର କମେଣ୍ଟସ୍ ମୋତେ ଭଲ ଲାଗିବ, ଏନକରେଜ୍ କରିବ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ରହୁଛି, ନମସ୍କାର।